ହ୍ୟାଲୋ ଏଭ୍ରିୱାନ୍, ମୁଁ କୀର୍ତ୍ତି ସାର୍। ଏକେଏସ୍ ଫ୍ୟାମିଲିର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଅଧ୍ୟାୟ ବାକ୍ୟର ପ୍ରକାରଭେଦ ଉପରେ ଆଧାରିତ। ତେବେ ଆସ ଆଲୋଚନା କରିବା ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ। ପିଲେ, ବାକ୍ୟର ପ୍ରକାରଭେଦ, ବାକ୍ୟର ପ୍ରକାର ଭେଦ ଉପରେ ଆଧାରିତ ଏହି ଅଧ୍ୟାୟ। ପିଲେ, ତୁମେ ଜାଣିଛ ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ? ପିଲେ, ବାକ୍ୟର ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ଏକରେ ଗଠନାତ୍ମକ, ଗଠନାତ୍ମକ, ଦୁଇରେ ହେଉଛି ପ୍ରକାର୍ଯ୍ୟାତ୍ମକ, ପ୍ରକାର୍ଯ୍ୟାତ୍ମକ। ଠିକ ଅଛି। ବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗଠନ କଳା ଦୃଷ୍ଟିରୁ ଗୋଟେ ପ୍ରକାର ବାକ୍ୟ ହେଉଛି ଗଠନାତ୍ମକ ଏବଂ ପ୍ରକାର୍ଯ୍ୟ ଦୃଷ୍ଟିରୁ ଅନ୍ୟ ଭାଗଟି ହେଉଛି ପ୍ରକାର୍ଯ୍ୟାତ୍ମକ। ତେବେ ଆସ ଗୋଟିକ ପରେ ଗୋଟିଏ ଆଲୋଚନା କରିବା। ଆଜିର ଏହି ଅଧ୍ୟାୟ କେବଳ ଗଠନାତ୍ମକ ଉପରେ ଆଧାରିତ। ତ ଗଠନାତ୍ମକ ବାକ୍ୟ କେତେ ପ୍ରକାରର? ପିଲା, ଗଠନାତ୍ମକ ବାକ୍ୟ, ଗଠନ ଦୃଷ୍ଟିରୁ ଆମେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ସରଳ ବାକ୍ୟ, ଅନ୍ୟଟି ହେଉଛି ଦ୍ୱିତୀୟରେ ଯୌଗିକ ବାକ୍ୟ, ତୃତୀୟରେ ଜଟିଳ ବାକ୍ୟ ଓ ଶେଷରେ ମିଶ୍ର ବାକ୍ୟ। ଗଠନ ଦୃଷ୍ଟିରୁ ଆମେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ ସେ ଚାରିଟା? ଗୋଟେ ହେଉଛି ସରଳ ବାକ୍ୟ, ଦୁଇରେ ହେଉଛି ଯୌଗିକ ବାକ୍ୟ, ତିନିରେ ହେଉଛି ଜଟିଳ ବାକ୍ୟ, ଚାରିରେ ହେଉଛି ମିଶ୍ର ବାକ୍ୟ। ପିଲେ, ଗଠନାତ୍ମକ ବାକ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କରୁ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। ତେବେ ଆସ ଗୋଟିକ ପରେ ଗୋଟିଏ ଆଲୋଚନା କରିବା। ସରଳ ବାକ୍ୟ କହିଲେ ଆମେ କ'ଣ ବୁଝିବା? ଯେଉଁ ବାକ୍ୟର କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ ସରଳ ବାକ୍ୟ ବୋଲି କହିବା। ଯେଉଁ ବାକ୍ୟର କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ସମାପିକା କ୍ରିୟା କହିଲେ ଆମେ କ'ଣ ବୁଝିବା? ଯେଉଁ କ୍ରିୟା କାର୍ଯ୍ୟ ସମାପ୍ତିର ସୂଚନା ଦିଏ, କାର୍ଯ୍ୟ ସମାପ୍ତିର ସୂଚନା ଦେଉଥିବା କ୍ରିୟାକୁ ଆମେ ସମାପିକା କ୍ରିୟା ବୋଲି କହିବା। ଯେମିତିକି ଉଦାହରଣ ମୁଁ କହିବି, ପିଲାଟି ବିଦ୍ୟାଳୟକୁ ଯାଉଛି। ତ କାର୍ଯ୍ୟ ସମାପ୍ତିର ସୂଚନା ଯାଉଛି, ଯାଉଛି କ୍ରିୟାପଦଟି କାର୍ଯ୍ୟ ସମାପ୍ତିର ସୂଚନା ଦେଉଛି, ତାହା ଏକ ସରଳ ବାକ୍ୟ। ଯେମିତିକି ମୁଁ କହିବି, ପିଲାଟି ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଦେଖା କଲା। ତ ଦେଖା କଲା ହେଉଛି ଗୋଟେ କ୍ରିୟାପଦ। ଦେଖା କଲା କାର୍ଯ୍ୟ ସମାପ୍ତିର ସୂଚନା ଦେଲା। ଏହା ହେଉଛି ଗୋଟେ ସରଳ ବାକ୍ୟ। ମାତ୍ର ଏଠାରେ ଯାଇ ହେଉଛି ଅସମାପିକା କ୍ରିୟା। ତ ଓଭରଅଲ୍ ଆମେ ଏହା ହିଁ ଜାଣିବା, ଯେଉଁ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହାକୁ ଆମେ ସରଳ ବାକ୍ୟ ବୋଲି କହିବା। ଅସମାପିକା କ୍ରିୟା ଗୋଟିଏ ସରଳ ବାକ୍ୟରେ ଯେତେ ସମ୍ଭବ ସେତେ ରହିପାରିବ, ମାତ୍ର ସମାପିକା କ୍ରିୟାର ପ୍ରୟୋଗ କେବଳ ଗୋଟିଏ ହିଁ ହୋଇପାରିବ। ତ ତେବେ ନେକ୍ସଟ କୁ ଆସ, ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କହିଲେ ଆମେ କ'ଣ ବୁଝିବା? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ, ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଯୌଗିକ ବାକ୍ୟରେ ବିଭିନ୍ନ ପ୍ରକାରର ସଂଯୋଜକ ଅବ୍ୟୟ ଦେଖିବାକୁ ମିଳେ। ସଂଯୋଜକ ଅବ୍ୟୟ କାହାକୁ କହିବା? ମୁଁ କହିଥିଲି ପିଲେ, ଅବ୍ୟୟ ପଦ କହିଲେ ଆମେ କ'ଣ ବୁଝିବା? ଯେଉଁ ପଦ ଦ୍ୱାରା ବାକ୍ୟରେ ଲିଙ୍ଗ, କାଳ, ବଚନ, ବିଭକ୍ତି ଆଦିର କୌଣସି ପରିବର୍ତ୍ତନ ଘଟେ ନାହିଁ। ଲିଙ୍ଗ, କାଳ, ବଚନ, ବିଭକ୍ତି ଆଦି ଏଇ ବାକ୍ୟରେ ଥିବେ ଏବଂ ଯେଉଁ ପଦ ଆମେ ବ୍ୟବହାର କରିବା ଦ୍ୱାରା ଏସବୁରେ କୌଣସି ପରିବର୍ତ୍ତନ ଯଦି ଘଟିବ ନାହିଁ, ତେବେ ସେ ପଦକୁ ଆମେ କହିବା ଅବ୍ୟୟ ପଦ। ତ ସଂଯୋଜକ ଅବ୍ୟୟ ଆମେ ଓ, ଏବଂ, କିନ୍ତୁ, ପରନ୍ତୁ, ଯଦିଓ, ତଥାପି ଏଇଭଳି ପଦ ଗୁଡ଼ାକୁ ଆମେ କହିବା ସଂଯୋଜକ ଅବ୍ୟୟ ପଦ। କମା, ସେମିକୋଲନ ମଧ୍ୟ ସଂଯୋଜକ ଅବ୍ୟୟର ସଂଯୋଜକ ଅବ୍ୟୟ ପଦକୁ ହିଁ ବୁଝାଏ। ତ ଏସବୁକୁ ଆମେ ଯୌଗିକ ବାକ୍ୟରେ ହିଁ ବ୍ୟବହାର କରୁ। ଯେମିତିକି ମୁଁ କହିବି, ଦୁଇଟି ସରଳ ବାକ୍ୟକୁ ମୁଁ ଏକାଠି କରିବି, ରାମ ବିଦ୍ୟାଳୟକୁ ଗଲା ଓ ପ୍ରଧାନ ଶିକ୍ଷକଙ୍କୁ ଦେଖା କଲା। ଏହା ଦୁଇଟା ସରଳ ବାକ୍ୟ। ରାମ ବିଦ୍ୟାଳୟକୁ ଗଲା, ତ ଗଲା ହେଉଛି ଗୋଟେ ସମାପିକା କ୍ରିୟା। ଗୋଟିଏ ସମାପିକା କ୍ରିୟା ଥିଲେ ତାହା ପ୍ରଥମ ସରଳ ବାକ୍ୟ ହେଲା ଏବଂ ପ୍ରଧାନ ଶିକ୍ଷକଙ୍କୁ ଦେଖା କଲା, ରାମ ପ୍ରଧାନ ଶିକ୍ଷକଙ୍କୁ ଦେଖା କଲା ହେଉଛି ଦ୍ୱିତୀୟ ସରଳ ବାକ୍ୟ। ତ ଦେଖା କଲା, ତା ଦେହରେ ଦ୍ୱିତୀୟରେ ଦେଖା କଲା ହେଉଛି ତା ଦେହରେ ଅନ୍ୟ ଏକ ସମାପିକା କ୍ରିୟା। ଯଦି ଦୁଇଟି ସରଳ ବାକ୍ୟକୁ ମୁଁ ସଂଯୋଗ କରୁଛି, ରାମ ବିଦ୍ୟାଳୟକୁ ଗଲା ଓ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା, ଏଠାରେ ସଂଯୋଜକ ଅବ୍ୟୟ ହେଉଛି ଓ। ତ ଓ ପଦ ଏଠାରେ ବ୍ୟବହାର ହେବା ଦ୍ୱାରା ଦୁଇଟି ସରଳ ବାକ୍ୟ ସଂଯୋଗ ହେଉଛି, ତାକୁ ଆମେ କହିବା ଯୌଗିକ ବାକ୍ୟ। ତୃତୀୟରେ ଆସ ପିଲେ, ଜଟିଳ ବାକ୍ୟକୁ। ଜଟିଳ ବାକ୍ୟ କହିଲେ ଆମେ କ'ଣ ବୁଝିବା? ପରସ୍ପର ସହ ସାପେକ୍ଷ ଥିବା ଦୁଇ ବା ତତୋଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ପରସ୍ପର ସହ ସାପେକ୍ଷ ଥିବା ଦୁଇ ବା ତତୋଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଯେମିତିକି ଜଟିଳ ବାକ୍ୟର ଉଦାହରଣ ଯଦି ଆମେ ନେବା, ଯେତେବେଳେ ସନ୍ଧ୍ୟା ହେଲା, ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ତ ଜଟିଳ ବାକ୍ୟରେ ଆମେ ଦୁଇଟି ବାକ୍ୟ ଦେଖିବାକୁ ପାଇବା। ଗୋଟେ ହେଉଛି ପ୍ରଧାନ ବାକ୍ୟ, ଅନ୍ୟଟି ହେଉଛି ଅପ୍ରଧାନ ବାକ୍ୟ। ଯେତେବେଳେ ସନ୍ଧ୍ୟା ହେଲା, ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ଏ ବାକ୍ୟରେ ପ୍ରଧାନ ବାକ୍ୟ କିଏ? କାହାକୁ ଆମେ ସବୁଠାରୁ ଅଧିକ ପ୍ରାୟୋରିଟି ଦେଉଛୁ? ପକ୍ଷୀମାନେ ବସାକୁ ଫେରିଲେ। ତ ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ ହେଉଛି ପ୍ରଧାନ ବାକ୍ୟ, ଯେତେବେଳେ ସନ୍ଧ୍ୟା ହେଲା ହେଉଛି ଅପ୍ରଧାନ ବାକ୍ୟ। ଓଭରଅଲ୍ ଆମେ କହିବା, ଯେଉଁ ବାକ୍ୟରେ ପ୍ରଧାନ ବାକ୍ୟ ଓ ଅପ୍ରଧାନ ବାକ୍ୟର ବ୍ୟବହାର ହୁଏ, ତାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ତ ଯେତେବେଳେ ସନ୍ଧ୍ୟା ହେଲା, ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ ହେଉଛି ଆମର ପ୍ରଧାନ ବାକ୍ୟ, ଯେତେବେଳେ ସନ୍ଧ୍ୟା ହେଲା ହେଉଛି ଅପ୍ରଧାନ ବାକ୍ୟ। ଏହାପରେ ଆସିବା ଆମେ ମିଶ୍ର ବାକ୍ୟକୁ। ପିଲେ, ମିଶ୍ର ବାକ୍ୟ କହିଲେ ଆମେ କ'ଣ ବୁଝିବା? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ହିଁ କୁହାଯାଏ। ଯେମିତିକି ଏହାକୁ ଆମେ ଏକ ଉଦାହରଣ ସାହାଯ୍ୟରେ ବୁଝିବା। ତ ଉଦାହରଣଟି ହେଉଛି, ରାମ, ଗୀତା ଓ ସୀତା ଯେଉଁଠାକୁ ଯାଇଥିଲେ, ସେଠାରେ ସେମାନଙ୍କୁ ଉପଯୁକ୍ତ ଚର୍ଚ୍ଚା ମିଳିଲା ଓ ଭୋଜି ଖାଇ ସେମାନେ ଘରକୁ ଫେରିଲେ। ରାମ, ସୀତା ଓ ଗୀତା ଯେଉଁଠାକୁ ଯାଇଥିଲେ, ସେଠାରେ ସେମାନଙ୍କୁ ଉପଯୁକ୍ତ ଚର୍ଚ୍ଚା ମିଳିଲା ଓ ଭୋଜି ଖାଇ ସେମାନେ ଘରକୁ ଫେରିଲେ। ଏହା ହେଉଛି ମିଶ୍ର ବାକ୍ୟର ଉଦାହରଣ। ଯଦି ଏହାକୁ ଆମେ ଆନାଲିସିସ୍ କରିବା, ଯଦି ଏହି ବାକ୍ୟକୁ ଆମେ ଅଲଗା ଅଲଗା କରିବା, କେଉଁ ପ୍ରକାର ବାକ୍ୟ ତା ଭିତରେ ରହିଛି ବୋଲି ଆମେ ଜାଣିବା। ରାମ, ସୀତା, ଗୀତା ଓ ରାମ ଯେଉଁ ଜାଗାକୁ ଭୋଜି ଖାଇ ଯାଇଥିଲେ, ତ ଏହା ହେଉଛି ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ପିଲେ, ସୀତା, ଗୀତା ଓ ରାମ ଯେଉଁ ଜାଗାକୁ ଭୋଜି ଖାଇ ଯାଇଥିଲେ, ଏହାକୁ ଆମେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ବୋଲି କହିବା। ସେଠାରେ ସେମାନଙ୍କୁ ଉପଯୁକ୍ତ ଚର୍ଚ୍ଚା ମିଳିଲା, ଏହା ହେଉଛି ଦ୍ୱିତୀୟ ସରଳ ବାକ୍ୟ ଏବଂ ତୃତୀୟଟି ହେଉଛି ସେମାନେ ଭୋଜି ଖାଇ ଘରକୁ ଫେରିଲେ। ତ ଭୋଜି ଖାଇ ଘରକୁ ଫେରିଲେ ହେଉଛି ଆମର କ'ଣ? ଦ୍ୱିତୀୟ ସରଳ ବାକ୍ୟ। ଯଦି ପ୍ରଥମଟା ହେଉଛି ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ, ଦ୍ୱିତୀୟଟା ହେଉଛି ସରଳ ବାକ୍ୟ, ତୃତୀୟଟା ହେଉଛି ସରଳ ବାକ୍ୟ, ଏଇ ତିନୋଟି ବାକ୍ୟର ସମାହାର ଯଦି ଆମେ କାଢ଼ିବା, ତେବେ ସେ ପ୍ରକାର ବାକ୍ୟକୁ କୁହାଯିବ ମିଶ୍ର ବାକ୍ୟ। ଅର୍ଥାତ୍ ମିଶ୍ର ବାକ୍ୟର ଅର୍ଥ ହେଉଛି ଏଇ ସରଳ, ଯୌଗିକ କିମ୍ବା ଜଟିଳ, ଏମାନଙ୍କ ମଧ୍ୟରୁ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ବା ମିଳିତ ରୂପକୁ ନେଇ ଯଦି ଗୋଟିଏ ପ୍ରକାର ବାକ୍ୟ ଗଠିତ ହେଲା, ତାକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ଅର୍ଥାତ୍ ଯଦି ମିଶ୍ର ବାକ୍ୟର ଉଦାହରଣଟିକୁ ମୁଁ ପୁନର୍ବାର ସମ୍ପୂର୍ଣ୍ଣ କରିବି, ରାମ, ସୀତା ଓ ଗୀତା ଯେଉଁଠାକୁ ଯାଇଥିଲେ, ସେଠାରେ ସେମାନଙ୍କୁ ଉପଯୁକ୍ତ ଚର୍ଚ୍ଚା ମିଳିଲା ଓ ଭୋଜି ଖାଇ ସେମାନେ ଘରକୁ ଫେରିଲେ। ଯଦି ଏହି ଲେକ୍ଚରଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମେମାନେ ଏହାକୁ ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏହି ଭିଡ଼ିଓକୁ ନିଜର ସାଙ୍ଗସାଥିମାନଙ୍କ ସହ ନିଶ୍ଚୟ ଭାବରେ ସେୟାର ମଧ୍ୟ କରିବ। ନହେଲେ ଆଗାମୀ ଅଧ୍ୟାୟରେ ମୁଁ ତୁମ ସହ ମିଳିବି। ଧନ୍ୟବାଦ, ବାଏ।